ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନୁଚିନ୍ତା। ଥରେ ମାତା ଲକ୍ଷ୍ମୀ କ୍ଷୀରସାଗରରେ ଭଗବାନ ବିଷ୍ଣୁଙ୍କ ପାଦ ଦବାଉଥିଲେ। ଏହି ସମୟରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ହେଉଛି, ଦୁନିଆର କେଉଁ ସ୍ତ୍ରୀକୁ ସନ୍ତାନ ସୁଖ ମିଳିନଥାଏ? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଏ? ଏବଂ ତୃତୀୟ ପ୍ରଶ୍ନ ହେଉଛି, କେଉଁ ଶୃଙ୍ଗାର କରିବା ଦ୍ୱାରା ସ୍ତ୍ରୀକୁ ସ୍ୱର୍ଗ ପ୍ରାପ୍ତ ହୋଇଥାଏ? ଏହାପରେ ଭଗବାନ ବିଷ୍ଣୁ କହିଥିଲେ ଯେ ସଂସାରରେ ଏହି ତିନୋଟି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ସବୁ ଲୋକ ନିଶ୍ଚୟ ଜାଣିବା ଉଚିତ। ଏହାପରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଏକ କଥା ଶୁଣାଇଛନ୍ତି। ଦେଶରେ ଗୋଟିଏ ସମୟରେ ଜଣେ ସେଠଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅ ଏବଂ ସାନ ପୁଅର ସ୍ତ୍ରୀ ମଧ୍ୟ ଥିଲେ। ତେବେ ସେଠଙ୍କର ସ୍ତ୍ରୀ ଏବଂ ବଡ଼ ପୁଅର ସ୍ତ୍ରୀ ଉଭୟ ଦୁଷ୍ଟ ପ୍ରକୃତିର ଥିଲେ ଏବଂ ସାନ ବୋହୂକୁ ବହୁତ କଷ୍ଟ ଦେଉଥିଲେ। କାରଣ ବଡ଼ ବୋହୂ ଗୋଟିଏ ପୁଅକୁ ଜନ୍ମ ଦେଇଥିବା ବେଳେ ସାନ ବୋହୂ ଏକ ଝିଅକୁ ଜନ୍ମ କରିଥିଲା। ଏହା ବ୍ୟତୀତ ଘରର ସବୁ କାମ ସାନ ବୋହୂ କରୁଥାଏ। ଦିନେ ଶାଶୁ ମନ୍ଦିର ଯିବାକୁ କହି ନିଜ ସାନ ବୋହୂକୁ ଭୋଜନ ପ୍ରସ୍ତୁତ କରିବାକୁ କହିଗଲା। ମାତ୍ର କିଛି ସମୟ ପରେ ଜଣେ ସାଧୁ ଆସି ଭୋଜନ ମାଗିବାରୁ ସାନ ବୋହୂ ଖୁବ୍ ଭାବିବା ପରେ ସାଧୁଙ୍କୁ ଘର ଭିତରକୁ ଡାକି ଭୋଜନ ଦେବାକୁ ଲାଗିଲା। ଅଳ୍ପ ସମୟ ପରେ ଶାଶୁ ଆସି ତାକୁ ଗାଳିଗୁଲଜ କଲେ। ଏହାପରେ ଯେତେବେଳେ ବୋହୂ କହିଲେ ଯେ ସେ ନିଜ ଭାଗର ଭୋଜନ ଦେଇଛନ୍ତି, ତାହା ସତ୍ତ୍ୱେ ବି ଶାଶୁ ତାକୁ ଘରୁ ବାହାର କରିଦେଇଥିଲେ। ଏହାପରେ ସାନ ବୋହୂ କାନ୍ଦି କାନ୍ଦି ନିଜ ବାପ ଘରକୁ ଗଲା। ଯିବା ରାସ୍ତାରେ ଏକ ବଡ଼ ଜଙ୍ଗଲ ଭିତର ଦେଇ ଯିବା ସମୟରେ ପ୍ରବଳ ବର୍ଷା ହେବାରୁ ରାସ୍ତାରେ ଥିବା ଏକ କୁଟୀର ଭିତରେ ସେ ପଶିଗଲା। ତା ଭିତରେ ସ୍ୱୟଂ ଭଗବାନ ବିଷ୍ଣୁ ସାଧୁ ରୂପ ଧାରଣ କରି ବସିଥିଲେ ଏବଂ ଏହି ମହିଳା ଜଣକୁ କାନ୍ଦୁଥିବାର ଦେଖି କାରଣ ପଚାରିଲେ ଏବଂ କହିଲେ ଯେ ତାଙ୍କ ପରିବାରରେ ତାଙ୍କୁ ତାଙ୍କ ଶାଶୁ ଏବଂ ଘରର ବଡ଼ ବୋହୂ ବହୁତ କଷ୍ଟ ଦେଉଛନ୍ତି। ଏହାପରେ ସେହି ସାଧୁ ସୁକନ୍ୟାଙ୍କୁ ଏକ ଉପାୟ ଦେଲେ ଏବଂ କହିଲେ, ଯଦି ସେ ଏହି ଉପାୟ କରେ, ତେବେ ତାକୁ ମଧ୍ୟ ପୁତ୍ର ସନ୍ତାନ ଜନ୍ମ ହେବ। ତେବେ ଏହା କହି ସାଧୁ ଅନ୍ତର୍ଧ୍ୟାନ ହୋଇଗଲେ। ବର୍ଷା ଛାଡ଼ିବା ପରେ ସୁକନ୍ୟାର ସ୍ୱାମୀ ତାକୁ ଖୋଜି ଖୋଜି ଯାଇ ସେଠାରେ ପହଞ୍ଚିଲା। ଏତିକିରେ ସୁକନ୍ୟା ନିଜ ସ୍ୱାମୀକୁ ସବୁ କଥା କହିବା ପରେ ଦୁହେଁ ସେହିଠାରେ ରହିବାକୁ ନିଷ୍ପତ୍ତି ନେଲେ। ଥରେ ସୁକନ୍ୟା ସାଧୁଙ୍କର ସେହି ଉପାୟ ପଢ଼ିବାକୁ ଲାଗିଲା, ଯେଉଁଠି ଲେଖା ହୋଇଥିଲା ଯେ ଯଦି ସ୍ତ୍ରୀ ନିଜ ସ୍ୱାମୀର ବାମ ପାଖରେ ଶୁଅନ୍ତି, ତେବେ ତାଙ୍କୁ ପୁତ୍ର ସନ୍ତାନ ଜନ୍ମ ହେବ। ଏହା ବ୍ୟତୀତ ମାସିକ ଧର୍ମର 5 ଦିନରେ ମିଳନ ହେଲେ ପୁତ୍ର ପ୍ରାପ୍ତି ହୋଇଥାଏ। ଏମିତି ପ୍ରତ୍ୟେକ ରାତିରେ ମିଳନରେ କନ୍ୟା ଏବଂ ପୁତ୍ର ଜନ୍ମ ହେବାର ଅନେକ ଉପାୟ ସେଥିରେ ଲେଖା ହୋଇଯାଇଥିଲା। ସେହି ଅନୁଯାୟୀ ସୁକନ୍ୟା ମାସିକ ଧର୍ମର 14 ଦିନରେ ନିଜ ସ୍ୱାମୀଙ୍କ ସହିତ ସମ୍ବନ୍ଧ ସ୍ଥାପନ କରି ଗର୍ଭଧାରଣ କଲା। ଦିନେ ତାର ସ୍ୱାମୀ କାଠ କାଟିବାକୁ ବାହାରକୁ ଯାଇଥିବା ସମୟରେ ପ୍ରବଳ ବର୍ଷା ଏବଂ ପବନ କାରଣରୁ ତାଙ୍କ କୁଟୀର ଉଡ଼ିଗଲା, ଯେଉଁ କାରଣରୁ ସୁକନ୍ୟା ପୁଣି ଥରେ ଯାଇ ସାଧୁଙ୍କ କୁଟୀରରେ ପହଞ୍ଚିଲା। ସେହି ସମୟରେ ଦୁଇଟି ମାୟାବୀ ରାକ୍ଷସୀ ସେଠାରେ ପହଞ୍ଚିଥିଲେ। ସେମାନେ ଯେଉଁ ଗଛକୁ ଉଡ଼ାଇ ଆସିଥିଲେ, ସେଠାରେ ଖୁବ୍ ସୁନା ଗହଣା ଭର୍ତ୍ତି ହୋଇଥିଲା। ରାକ୍ଷସୀ ଦୁଇଟି ଯେତେବେଳେ ଭୋଜନ ପାଇଁ ବାହାରି ଗଲେ, ସୁକନ୍ୟା ସେଥିରୁ କିଛି ଗହଣା ନେଇ କୁଟୀର ଭିତରେ ରଖିଦେଲା। ରାକ୍ଷସୀ ଦୁଇଟି ସେଠାରୁ ଯିବା ପରେ ସୁକନ୍ୟା ସୁନା ଗହଣା ନେଇ ନିଜ ସ୍ୱାମୀ ପାଖକୁ ଫେରିଗଲା। ଏହାପରେ ସ୍ୱାମୀ ସ୍ତ୍ରୀ ନିଜ ଶାଶୁ ଘରକୁ ଯିବା ପରେ ସୁକନ୍ୟା ସବୁ ସୁନା ଗହଣା ନିଜ ଶାଶୁକୁ ଦେଇଦେଲା। ଏହାପରେ ଶାଶୁ ତାଙ୍କୁ ଗାଳି ଦେଇ କହିଲା ଯେ ଯଦି ସେ ସେଠାରେ ଥାଆନ୍ତେ, ତେବେ ଆହୁରି ଅଧିକ ସୁନା ଆଣିଥାନ୍ତେ। ଏହାପରେ ସୁକନ୍ୟାର ଶାଶୁ ନିଜେ ଯାଇ ସେହି କୁଟୀରରେ ଲୁଚି ରାକ୍ଷସୀର ଅପେକ୍ଷା କଲା। କିନ୍ତୁ ଏଥର ସେହି ରାକ୍ଷସୀ ଦୁଇଟି ତାକୁ ବରଫ ପାହାଡ଼କୁ ନେଇ ଫିଙ୍ଗି ଦେବାରୁ ସେହି ମହିଳାଙ୍କ ମୃତ୍ୟୁ ହୋଇଗଲା। ଏହାପରେ ଶାଶୁ ନ ଫେରିବାରୁ ସୁକନ୍ୟା ଯାଇ ସେହି କୁଟୀରରେ ଦେଖିଲା ବେଳକୁ ସେ ନଥିଲେ। ତେଣୁ ସୁକନ୍ୟା ବୁଝିଲା ଯେ ଲୋଭ କାରଣରୁ ହିଁ ଏପରି ହୋଇଛି। ତେଣୁ ଯେଉଁ ସ୍ତ୍ରୀ ଅଧିକ ଲୋଭ କରେ, ସେ ବହୁତ ଜଲ୍ଦି ବିଧବା ହୋଇଯାଏ। ଯେଉଁ ସ୍ତ୍ରୀର ଚରିତ୍ର ଥାଏ, ସେ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment, subscribe my channel. ରହୁଛି, ଜୟ ଜଗନ୍ନାଥ।